ସମସ୍ତେ କହନ୍ତି, ବଡ଼ମାନଙ୍କ କଥା ମାନିବା ଉଚିତ, କାରଣ ସେମାନଙ୍କର ଅଭିଜ୍ଞତା ଅଧିକ। ମାତ୍ର ମୁଁ ଆଜି ବଡ଼ମାନଙ୍କ କଥାକୁ ଭୁଲ ପ୍ରମାଣିତ କରିବି। ଏଇଟା କେମିତି, ଚାଲନ୍ତୁ ଆଗକୁ ଦେଖିବା। ଆଜି ରୋଷେଇ କରୁ କରୁ ମୁଁ ମୋ ହାତକୁ ତେଲରେ ଛାଣିଦେଲି। କେମିତି, ଏଇଠି ଦେଖନ୍ତୁ। ଜଳାପୋଡ଼ା କଷ୍ଟରେ କିଛି ଦୁଇଟା ଖାଇଲି। ଖାଇ ପିଇ ଶୋଇଛି କି ନାହିଁ, ସ୍ୱାମୀ ଚିତ୍କାର କରି ଡାକିଲେ। ଆଉ ମୁଁ ଯାଇ ଦେଖେ ତ ଘରକୁ ଏକାଥରେ 90ଟା ଅଣ୍ଡା ଧରି ଆସିଛନ୍ତି। ଆଉ ତାକୁ ରଖୁ ରଖୁ ଦେଖିଲି, ସେ କିଛି ଅଣ୍ଡା ଭାଙ୍ଗି ଦେଇଛନ୍ତି। ତାପରେ ମକା ସିଝେଇ ମସଲା ଗୋଳାଇ ଚାଲିଲୁ ବୁଲିବାକୁ। କଥାରେ ଅଛି, ଅପେକ୍ଷାର ଫଳ ମିଠା। ମାତ୍ର ମୋ ଠାରେ କାହିଁକି ଫଳଟା ପିତା ବାହାରିଲା କେଜାଣି? ଦୀର୍ଘ 2-3 ଦିନ ଧରି ଯେଉଁ ସର୍କସ ଦେଖିବାକୁ ମୋ ଆଖିରୁ ନିଦ ହଜି ଯାଇଥିଲା, ଠିକ ଜାଗାରେ ପହଞ୍ଚି ଦେଖିଲା ବେଳକୁ ସେ ସବୁ ମୁଁ ଆଗରୁ ଦେଖି ସାରିଛି। ଏଥର ବୁଝିଲେ ତ ଅପେକ୍ଷାର ଫଳ ପିତା କେମିତି ହୁଏ? ତାପରେ ସେଠାରୁ ସିଧା ଚାଲିଲି ମଲ୍। ଆଉ ଦୁଃଖ ମନକୁ ଶାନ୍ତ କରିବାକୁ ଡ୍ରେସ୍ କିଣି ଦୋସା ଖାଇ ଫେରିଲି। ରାସ୍ତାରେ ଆସୁ ଆସୁ କିଛି ମାଛ ଧରି ଘରକୁ ଫେରିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।